ଦେହରେ ବିଷ, ଯାଞ୍ଚ ହେଉନି ଖାଦ୍ୟର ମାନ, କାଗଜ କଲମରେ ଚାଲିଛି ବିଭାଗୀୟ କାମ। ଆପଣ ଖାଉଥିବା ଖାଦ୍ୟ କେତେ ସୁରକ୍ଷିତ, ଆପଣ ଖାଉଥିବା ଖାଦ୍ୟର ଗ୍ୟାରେଣ୍ଟି ଅଛି କି? ଠେଲା ଗାଡ଼ି ହେଉ କି ରେଷ୍ଟୁରାଣ୍ଟ କିମ୍ବା ବଡ଼ ବଡ଼ ହୋଟେଲ, ଆପଣଙ୍କ ପାଟିକୁ ଟେଷ୍ଟି ଲାଗୁଥିବା ଖାଦ୍ୟରେ ଏବେ ମିଶୁଛି ବିଷ। ଖାଲି ସେତିକି ନୁହେଁ, ଆଖିକୁ ଚକ୍ ଚକ୍ ଦେଖାଯାଉଥିବା ଫଳ ହେଉ କିମ୍ବା ପନିପରିବା, ସବୁଥିରେ ମିଶୁଛି ବିଷ। ଏଗୁଡ଼ିକ ଦୀର୍ଘ ଦିନ ସତେଜ ରଖିବା ପାଇଁ ଏଥିରେ ମିଶୁଛି ମାରାତ୍ମକ କେମିକାଲ, ଯାହା ସ୍ଲୋ ପଏଜନ୍ ଭଳି କାମ କରୁଛି। ହଠାତ୍ କିଛି ଜଣା ନ ପଡ଼ିଲେ ବି ଧୀରେ ଧୀରେ ବିଭିନ୍ନ ରୋଗରେ ପଡ଼ି ଜୀବନ ଯିବାର ଆଶଙ୍କା ରହୁଛି। ସେପଟେ ଏତେ ବଡ଼ ଆଶଙ୍କାରେ ସହରବାସୀ ରହୁଥିଲେ ମଧ୍ୟ ଆକ୍ସନ୍ ଜିରୋ ଆଉ ଏଭଳି ଖାଦ୍ୟକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ଡାକ୍ତର। ଏଠି ବର୍ଷ ବର୍ଷ ଧରିକି ହେଲ୍ଥ ଅଫିସର ମାନେ ଅଛନ୍ତି। ଆମ ସମୟରେ ଦେଖିଥିଲୁ ଜଣେ ଫୁଡ୍ ଇନ୍ସପେକ୍ଟର ଥିଲେ, ଏବେ ତିନି ତିନି ଜଣ ଫୁଡ୍ ଇନ୍ସପେକ୍ଟର ଅଫିସର। ସହର ବଢ଼ିଛି, କିନ୍ତୁ ଆମେ ଯେଉଁ ଖାଦ୍ୟ ଖାଉଛେ ସେ ବାସ୍ତବରେ କେତେ ସ୍ୱାସ୍ଥ୍ୟ ପାଖରେ ହିତକର ତାକୁ ଆମେ ଜାଣିପାରୁନେ। ପ୍ରାୟ ଯେକୌଣସି କଲର୍ ବା ଯେକୌଣସି ଗୋଟେ ଖାଦ୍ୟରେ ମିଶି ପ୍ରିଜର୍ଭେଟିଭ, ସେଗୁଡ଼ାକ ମେନ୍ଲି ଆମର କ୍ୟାର୍ସିନୋଜେନିକ୍, ସେଗୁଡ଼ାକ କ୍ୟାନ୍ସର୍ ସୃଷ୍ଟି କରେ। ପରୀକ୍ଷା କରି ଦେଖାଯାଇଛି କ୍ୟାନ୍ସର୍ ସୃଷ୍ଟି କରେ। ଏହା ଆମର କେତେକ ମଧ୍ୟ ଦେହରେ ଆଲର୍ଜି ସୃଷ୍ଟି କରିପାରେ। ଆଲର୍ଜି ସୃଷ୍ଟି କଲେ ଦେହ ହାତ ସବୁ ଯେମିତି ଆଲର୍ଜି ହୋଇକରି ଦେହ ହାତ ସବୁ ଫଳିଯାଏ, ସେମିତି ମଧ୍ୟ ହୋଇପାରେ। ଆଉ ଆପଣଙ୍କର କେତେକ ଶ୍ୱାସ ଜନିତ ସମସ୍ୟା ମଧ୍ୟ ଦେଖାଯାଇପାରେ, ଯାହାର ଶ୍ୱାସ ଥିବ ସେ ମଧ୍ୟ ଆଗ୍ରାହ ହୋଇପାରେ, ଏସବୁ କଥା ହୋଇପାରେ। ରାଉରକେଲାରେ ଖାଦ୍ୟର ମାନ ଯାଞ୍ଚ ପାଇଁ ରହିଛନ୍ତି ଅନେକ ଅଧିକାରୀ, ହେଲେ ଖାଦ୍ୟର ମାନ ଯାଞ୍ଚ ହେଉ ନାହିଁ। କାଗଜ କଲମରେ ବ୍ୟସ୍ତ ବିଭାଗୀୟ ବାବୁ ଅର୍ଗ ସାତରେ ଲାଗିଥିବା ତଥ୍ୟ ଏହାର ପୋଲ ଖୋଲିଛି। ତଥ୍ୟ ଅନୁସାରେ ଗତ ପାଞ୍ଚ ବର୍ଷ ଭିତରେ ଏସ୍ଡିଜିଏମ୍ କୋର୍ଟରେ 15 ମାମଲା ହୋଇଛି, ଏପରିକି ଖୋଦ୍ ଏଡିଏମ୍ଙ୍କ କୋର୍ଟରେ 12 ମାମଲା ହୋଇଛି। ହେଲେ ଏହି ପାଞ୍ଚ ବର୍ଷ ଭିତରେ କାହାକୁ ଦଣ୍ଡ ହୋଇନାହିଁ। ଛୋଟ ଛୋଟ ଦୋକାନୀଙ୍କୁ ଟାର୍ଗେଟ୍ କରି ଫାଇନ୍ କାଟି ନିଜ କାମ ସରିଦେଉଛି ବିଭାଗ। ଏପଟେ ବିଭାଗୀୟ ମୁଖିଆ କ'ଣ କହୁଛନ୍ତି ଶୁଣନ୍ତୁ। ମୁଁ ସବୁ ଫୁଡ୍ ସେଫ୍ଟି ଅଫିସରଙ୍କୁ ପ୍ରତ୍ୟେକ ସପ୍ତାହରେ ବସିକି ଏସବୁ ବିଷୟରେ ଆଲୋଚନା କରୁଛୁ ଆମେ, ଏବଂ ଯେଉଁ ସିଜିନ୍ରେ ଯେଉଁ ଜିନିଷଟା ଲକ୍ଷ୍ୟ ରଖିବା କଥା ତା ପ୍ରତି ମଧ୍ୟ ସ୍ପେଶାଲ୍ ଡ୍ରାଇଭ୍ ପାଇଁ ଆମେ ପ୍ରୋଗ୍ରାମ୍ କରୁଛୁ ଏବଂ କରୁଛୁ ମଧ୍ୟ। ଯାହା ବି ଆମକୁ କିଛି ବି କମ୍ପ୍ଲେଣ୍ଟ ଆମ ପାଖରେ ହସ୍ତାନ୍ତର ହେବ ରିଗାର୍ଡିଂ ଫୁଡ୍ କ୍ୱାଲିଟି ଆଣ୍ଡ ଇଏ, ତାକୁ ପ୍ରପର୍ ଇଏ ଭାବରେ ତଦନ୍ତ କରାଯାଏ। ତାପରେ ଯେଉଁମାନେ ଯଦି କିଛି ବି ସେଫ୍ଟି ଆକ୍ଟର ଏଗେନଷ୍ଟରେ ଆମକୁ ମିଳିବ, ଦେନ୍ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ରାଉରକେଲାରେ ଖାଦ୍ୟ ନାଁରେ ଚାଲିଛି ବିଷ ବେପାର। ଆଖିକୁ ଚକ୍ ଚକ୍ ଦେଖାଯାଉଥିବା ଫଳ ହେଉ କିମ୍ବା ପନିପରିବା, ସେପଟେ ଫାଷ୍ଟଫୁଡ଼, ଏଥିରେ ଏବେ ବିଷର ପ୍ରୟୋଗ କରାଯାଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଏକ ଯାଞ୍ଚ କମିଟି ଗଠନ କରିକି ତୁରନ୍ତ ଆକ୍ସନ୍ ନେବାର ଆବଶ୍ୟକତା ରହିଛି। ରାଉରକେଲା ପର୍ସନ୍ ରବୀନ୍ଦ୍ରଙ୍କ ସହ ଚିନ୍ମୟ ମିଶ୍ର, ଅର୍ଗସ୍ ନ୍ୟୁଜ୍।